ଅବିବାହିତ ରୁହନି, ଶୀଘ୍ର ବିବାହ କରି ସନ୍ତାନ ଜନ୍ମ କର। ମୁସଲମାନ ଯୁବକଙ୍କୁ କହିଲେ ଏଆଇଏମ୍ଏମ୍ ନେତା ଅସାଦୁଦ୍ଦିନ ଓବେସୀ। ସେକୁଲାରିଜମରୁ ମୁସଲମାନ ମାନଙ୍କୁ କିଛି ମିଳି ନାହିଁ। ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତ୍ତେହାଦୁଲ ମୁସଲିମ ପାର୍ଟିର ମୁଖ୍ୟ ତଥା ହାଇଦ୍ରାବାଦର ସାଂସଦ ଅସାଉଦ୍ଦିନ ଓବେସୀ ପୁଣି ଥରେ ବିବାଦୀୟ ବକ୍ତବ୍ୟ ଦେଇଛନ୍ତି। ସେ ମୁସଲମାନ ଯୁବକମାନଙ୍କୁ ଶୀଘ୍ର ବିବାହ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ 18 ରୁ 19 ବର୍ଷର ଯୁବକ ଅଛନ୍ତି ସେମାନେ ଶୀଘ୍ର ବିବାହ କରି ସନ୍ତାନ ଜନ୍ମ କରନ୍ତୁ। ଏହା ସହିତ ସେ ମୁସଲମାନମାନଙ୍କୁ ସେକୁଲାରିଜମକୁ ପାଳନ ନ କରିବା ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ମୁମ୍ବାଇଠାରୁ ଏକ ରାଲିରେ ଉଦ୍ବୋଧନ ଦେଇ ସେ ଏପରି କହିଥିବା ଭିଡ଼ିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓବେସୀ ଉପସ୍ଥିତ ଲୋକମାନଙ୍କୁ ସେକୁଲାରିଜମକୁ ପାଳନ ନ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସେକୁଲାରିଜମରୁ ମୁସଲମାନମାନଙ୍କୁ କିଛି ମିଳିନାହିଁ, ସେକୁଲାରିଜମକୁ କାହିଁକି ପାଳନ ନ କରାଯିବା ଆବଶ୍ୟକ ସେ ସମ୍ପର୍କ ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି ଯେ ସେ ସମ୍ବିଧାନର ସେକୁଲାରିଜମରେ ବିଶ୍ୱାସ କରନ୍ତି, ହେଲେ ରାଜନୈତିକ ସେକୁଲାରିଜମରେ ନୁହେଁ। ଶୁଣନ୍ତୁ ସେ କ'ଣ କହିଛନ୍ତି। मैं सिर्फ महाराष्ट्र के मुसलमानों से नहीं, मैं भारत के मुसलमानों से पूछ रहा हूं, सेक्युलरिज्म से हमको क्या मिला? सेक्युलरिज्म से सिर्फ मुशायरा मिला, सेक्युलरिज्म से सिर्फ नारे मिले, सेक्युलरिज्म से सिर्फ मीठी मीठी बातें मिली। क्या सेक्युलरिज्म की वजह से आरक्षण मिला? नहीं मिला। क्या सेक्युलरिज्म की वजह से मेरी मस्जिद का तहफ्फुज़ हुआ? नहीं मिला। क्या सेक्युलरिज्म की वजह से मस्जिद शहीद करने वालों को सजा मिली? नहीं मिली। क्या सेक्युलरिज्म की बुनियाद पर मुझे इंसाफ मिला, हक मिला, इज्जत मिली? नहीं मिली। मगर मुसलमान क्या बोलता है? सेक्युलरिज्म। ପୂର୍ବରୁ ଆସାଦୁଦ୍ଦିନ ଓବେସୀ ତାଙ୍କର ଭାଷଣରେ ସେକୁଲାରିଜମ ବିପଦରେ ରହିଛି ବୋଲି ବାରମ୍ବାର କହୁଥିଲେ। ଭାରତ ପାଇଁ ସେକୁଲାରିଜମ କେତେ ଜରୁରୀ ସେ ସମ୍ପର୍କରେ ତାଙ୍କର ବାରମ୍ବାର ଭାଷଣ ଶୁଣିବାକୁ ପଡ଼ୁଥିଲା। ଗତ ସେପ୍ଟେମ୍ବର ମାସରେ ସେ ଉତ୍ତରପ୍ରଦେଶର ବାରାବଙ୍କୀଠାରେ ଏକ ସଭାରେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଦେଶର ସେକୁଲାରିଜମକୁ ଦୁର୍ବଳ କରୁଛି। କିନ୍ତୁ ଏବେ ସେହି ଓବେସୀ ମୁସଲମାନ ଭୋଟରମାନଙ୍କୁ କହୁଛନ୍ତି ଯେ ସେକୁଲାରିଜମକୁ ପାଳନ କରନାହିଁ। ତେଣୁ ସ୍ପଷ୍ଟ ଯେ ସେ ମୁସଲମାନ ଭୋଟରଙ୍କୁ ନିଜର ରାଜନୈତିକ ଲାଭ ପାଇଁ ଭ୍ରମିତ କରୁଛନ୍ତି। ଓବେସୀଙ୍କ ପାଇଁ ଏପରି ବିବାଦୀୟ ବକ୍ତବ୍ୟ ଦେବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ସେ ଓ ତାଙ୍କର ଭାଇ ଆକବରୁଦ୍ଦିନ ଓବେସୀ ଏପରି ବକ୍ତବ୍ୟମାନ ବାରମ୍ବାର ଦେଇ ଆସିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।